ବିଶେଷ କରି ପ୍ରସଙ୍ଗତ ରାଜନୈତିକ ରୂପ ଦେବାକୁ ଚେଷ୍ଟା କରୁଛି କଂଗ୍ରେସ। ମୁଁ କିନ୍ତୁ ତାର ମୁଖ୍ୟ ଦିଗଟି ପ୍ରତି ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପଡ଼ୁଛି ଚାହୁଁଛି। କଥା ହେଲା ଏ ଦେଶରେ ଯେଉଁ ଆଇନର ବ୍ୟବସ୍ଥା, ସେ ଆଇନର ବ୍ୟବସ୍ଥାଠୁ ଉର୍ଦ୍ଧ୍ୱରେ କିଛି ଲୋକ ନିଜକୁ ଅପେକ୍ଷା କରୁଛନ୍ତି। ବିଶେଷ କରି ରାହୁଲ ଗାନ୍ଧି ତାଙ୍କ ପରିବାର, ସେମାନେ ଭାବୁଛନ୍ତି ଦେଶରେ ଯେଉଁ ପ୍ରଚଳିତ ଆଇନ ତାଙ୍କ ପାଇଁ ଲାଗୁ ନୁହେଁ, ଏଇଟା ସାଧାରଣ ଲୋକମାନଙ୍କ ପାଇଁ। ଗତ ଦିନମାନଙ୍କରେ କଂଗ୍ରେସ ଦଳ ଯେଉଁମାନଙ୍କୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କଲା, ଆମର ବନବାସୀ ଭାଇମାନଙ୍କୁ ବି କେବଳ ଭୋଟ ବ୍ୟାଙ୍କ ବ୍ୟବହାର କଲା, କୌଣସି କାର୍ଯ୍ୟ ତାଙ୍କ ପାଇଁ କଲନି, ଏବଂ କ୍ରମାଗତ ଭାବରେ ତାଙ୍କୁ ଉପେକ୍ଷା କରିବା ଫଳରେ ସେମାନଙ୍କଠୁ ପ୍ରତ୍ୟାଖ୍ୟାତ ହେଲା। ଆଜି ଦେଶରେ କଂଗ୍ରେସ ଦଳ ବିରୋଧୀ ଦଳର ମାନ୍ୟତା ପାଇଁ ସଂଗ୍ରାମ କରୁଛି, ଗୋଟିଏ 100 ବର୍ଷରୁ ଉର୍ଦ୍ଧ୍ୱ ରାଜନୈତିକ ଦଳ। ସେହି ରାଷ୍ଟ୍ରୀୟ ରାଜନୈତିକ ଦଳର ଜଣେ ମୁଖିଆ, ତାଙ୍କର ଚାଲିଚଳଣି, କଥାବାର୍ତ୍ତା, ଦାୟିତ୍ୱହୀନତା ଯେଉଁ, ଏଇଟା ହେଉଛି ଚିନ୍ତାର ବିଷୟ ହୋଇଛି। ଏବେ ଯେଉଁ ପ୍ରସଙ୍ଗ ହୋଇଛି, ଆଜି ଯାହା ପ୍ରତିକ୍ରିୟା କରି ପୁଣି ସେ ଉତ୍ତର ରଖିଲେ, ସେଟା ବି ମିଛ କହିଲେ। ଆଜି ପ୍ରେସରେ ଯେଉଁ କଥା କହିଲେ, ଯେଉଁମାନେ କହୁଛନ୍ତି ଏଇଟା ଷଡ଼ଯନ୍ତ୍ର କରି ତାକୁ ବାହାର କରିଦିଆଗଲା, ଏଇଟା ତ ଷଡ଼ଯନ୍ତ୍ର ନୁହେଁ ବୋଲି ଦେଶବାସୀ ଜାଣିପାରୁଛନ୍ତି। କୋର୍ଟରେ ନିଷ୍ପତ୍ତି ହେଲା, ଗୋଟିଏ ନିର୍ଦ୍ଦିଷ୍ଟ ଜାତିବର୍ଗଙ୍କୁ ଅପମାନିତ କରି ନିଚା ଦେଖାଇବା ପାଇଁ ରାହୁଲ ଗାନ୍ଧୀ ଯେଉଁ ଅପଚେଷ୍ଟା କଲେ, ତାକୁ କୋର୍ଟ ଦୋଷୀ ପ୍ରମାଣିତ କଲା। ତଳ କୋର୍ଟରେ ଯଦି ଦୋଷ ପ୍ରମାଣିତ ହେଲା, ସେଥିରେ ପୁଣି ତ ସର୍ତ୍ତ ରହିଲା, କ୍ଷମା ମାଗିବା କଥା ବି ଥିଲା, କ୍ଷମା ମାଗିବା ସତ ଯେମିତି ତାଙ୍କ ଜାତକରେ ନାହିଁ। ଆଜି ବି କହିଲେ, ମୁଁ ଗାନ୍ଧୀ, ମୁଁ ସାବରକର ନୁହେଁ, ମୁଁ କ୍ଷମା ମାଗିବି ନା, କୋଉ ଅହଙ୍କାରର କଥା କ'ଣ କହିବାକୁ ଚାହୁଁଛ? ତୁମେ ତ କୋଉ ଗାନ୍ଧୀ, ସିଏ ପୁଣି ଆହୁରି ଗୋଟେ ପ୍ରସଙ୍ଗ, ତୁମେ ସତରେ ଗାନ୍ଧୀ କି ନାହିଁ ସେ ପ୍ରସଙ୍ଗକୁ ମୁଁ ଯିବାକୁ ଚାହୁଁନାହିଁ। ପୁଣି କେହି ଏମିତି ଦେଶରେ ରହିବେ ସେ କହିବେ ଆମେ କ୍ଷମା ମାଗିବା ଆମ ଜାତକରେ ନାହିଁ, ଇଏ ତ ଆଉ ଏକ ଅହଙ୍କାର। ଗୋଟିଏ ଜାତିକୁ ଅପମାନିତ କରିବା, ଯେତେ ଚୋର ସମସ୍ତେ ମୋଦି, ସମସ୍ତଙ୍କ ଟାଇଟିଲ ମୋଦି, ଓବିସି ବର୍ଗଙ୍କୁ ତାଙ୍କ ସ୍ଥାନରେ ନିର୍ବାଚନ ପ୍ରଚାର ବେଳେ ଏଇଭଳି ମନ୍ତବ୍ୟ ଦେବା, ଜଣେ ଦାୟିତ୍ୱ ସମ୍ପନ୍ନ ରାଜନେତାର ଏଇଟା ଉଚିତ କର୍ତ୍ତବ୍ୟ କି, ଇଏ କଥା ତ କଂଗ୍ରେସ ଦଳର ନେତାମାନେ ବୁଝିବା ଦରକାର। ଆଜି ପ୍ରଶ୍ନ ଉଠୁଛି, ସତରେ କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ ବାବଦରେ ଚିନ୍ତିତ ନା? ଇଏ ଏକ କଂଗ୍ରେସ ଦଳର ଯୋଜନାବଦ୍ଧ ପ୍ଲାନ, ମାନେ ଯୋଜନା ଯେ କର୍ଣ୍ଣାଟକ ନିର୍ବାଚନ ସାମ୍ନା କରିବା ପୂର୍ବରୁ ଆଉ ଯେହେତୁ ତାଙ୍କ ପାଖରେ ନାହିଁ ସରକାର ବିରୁଦ୍ଧରେ କହିବା ପାଇଁ, ରାହୁଲଙ୍କୁ ସହିତ କରିଦେଇକିରି ନିର୍ବାଚନଟା ପାରି ହୋଇଯିବା କି ସମ୍ବେଦନା ନେଇକିରି? ଏଇଟା କଂଗ୍ରେସ ଦଳର କିଛି ବରିଷ୍ଠ ଚିନ୍ତାନାୟକ ମାନଙ୍କର ଯୋଜନା କି? ନହେଲେ ଗୋଟିଏ କୋର୍ଟ ନିଷ୍ପତ୍ତି ପରେ ଆଉ ଗୋଟେ କୋର୍ଟକୁ ନ ଯିବା, ଉପର କୋର୍ଟକୁ ଅପିଲ ନ କରିବା, ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନ କରିବା, ତାହା କ'ଣ ପ୍ରମାଣିତ କରୁଛି? ସବୁ ସୁଯୋଗ ଥିଲା, ଅପସନ୍ ଥିଲା। ତାର ଦ୍ୱିତୀୟ କଥା, ରାହୁଲ ଗାନ୍ଧୀ ପ୍ରଥମ କରି ସର୍ବପ୍ରଥ ତାଙ୍କର ରଦ୍ଦ ହୋଇଛି ଏମିତି ନୁହେଁ, 32 ଜଣଙ୍କର ଏମିତି ରଦ୍ଦ ବି ହୋଇଛି। ଭାରତୀୟ ଜନତା ପାର୍ଟିରୁ 6 ଜଣଙ୍କର ସଦସ୍ୟଙ୍କ ଆଗରୁ ସଭ୍ୟପଦ ରଦ୍ଦ ହୋଇଛି, ସେହି ବିଷୟରେ ପ୍ରଶ୍ନ ପଚାରିପାରିବେ ନାହିଁ। ଆଉ କୋର୍ଟର ନିଷ୍ପତ୍ତିକୁ ଭାରତୀୟ ଜନତା ପାର୍ଟି ଉପରେ ଲଦିବାର କୌଣସି କାରଣ ନାହିଁ। ଆଉ ବିଦେଶରେ କିଛି କହିନାହିଁ ବୋଲି ଆଜି ଯେଉଁ କଥା କହିଲେ, ସେଟା ହେଉଛି ମିଛ। ଏଇଥିପାଇଁ ମୁଁ କହୁଛି, ବିଦେଶରେ କ'ଣ କ'ଣ କହିଛନ୍ତି ଏଇଟା ତ ସାରା ଦେଶବାସୀଙ୍କୁ ଜଣା ଅଛି। ଯେଉଁ ଭାଷାରେ ମୋଦିକି ଗାଳି କରୁଛନ୍ତି ଆମର ଆପତ୍ତି ନାହିଁ, ସେ ବିରୋଧୀ ଦଳ ସେ ସମାଲୋଚନା କରୁଛନ୍ତି, ତାଙ୍କଠୁ ଅଧିକ ମର୍ଯ୍ୟାଦା ଆମେ ଆଶା କରୁନୁ। କିନ୍ତୁ ଦେଶ ବିରୁଦ୍ଧରେ, ଗଣତନ୍ତ୍ର ବିରୁଦ୍ଧରେ, ଭାରତବର୍ଷ ବିରୁଦ୍ଧରେ, ଭାରତର ଅସ୍ମିତା ବିରୁଦ୍ଧରେ ଯେଭଳି ଭାବରେ ବିଦେଶକୁ ଯାଇକି, ଯେବେ ଯେବେ କଂଗ୍ରେସ ହାରିଛି ବିଦେଶକୁ ଯାଇକିରି ପ୍ରେସ୍ କରିଛି।